ପରିବର୍ତ୍ତନରେ ଆପଣ ଖୁସି କି? ବର୍ତ୍ତମାନ ଯୁଗ ଆସିଛି, ସେତେବେଳେ ଯୁଗକୁ ଏବର ଯୁଗ ଯୁଗ ଆମେ ଦେଖି ଆମକୁ ଭାରି ଆନନ୍ଦ ଲାଗୁଛି। କାହିଁକି ସେତେବେଳେ ଆମ ଜାତି ଏମିତି ଆମର ଏଠିକା ଯେଉଁ ଶିକ୍ଷିତ ଜାତି ବୋଲି କହିଲାନ୍ତି, କରଣ ବ୍ରାହ୍ମଣ ଇତ୍ୟାଦି ଯେଉଁ ଜାତିମାନେ ଆମ ଜାତି ପ୍ରତି ଟିକେ ଘୃଣା ଭାବ ରଖନ୍ତି। କାହିଁକି ମାନେ ଶିକ୍ଷା ସ୍ୱାସ୍ଥ୍ୟ ଜାଣନ୍ତି ନାହିଁ, ପରିଷ୍କାର ପରିଚ୍ଛନ୍ନ ରହନ୍ତି ନାହିଁ, ତେଣୁ ଅନ୍ୟାନ୍ୟ ଶିକ୍ଷିତ ଜାତି ଟିକେ ଘୃଣା କରିବା। କିନ୍ତୁ ଏବେ ସେ ଯେଉଁମାନେ ଶିକ୍ଷିତ ଜାତି ବୋଲୁଥିଲେ ସେମାନେ ଆମକୁ ଦେଖିଲେ ଭାରି ଲଜ୍ଜା ବୋଧ କରୁଛନ୍ତି। କାହିଁକି ସେମାନଙ୍କ ଠାରୁ ଏବେ ଆମର ଜାତିର ଝିଅ ପୁଅ ଆଉ ଲୋକମାନେ ଖୁବ୍ ଶିକ୍ଷା ଆଉ ପୋଷାକ ପତ୍ର ଲୁଗାପଟା ପରିଷ୍କାର କରିଛନ୍ତି ଯେ ପ୍ରାୟ ଟପି ଯାଇଛନ୍ତି। ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ପାଇଁ ଆପଣଙ୍କର ଉପଦେଶ କ'ଣ? ମୋର ଉପଦେଶ ହେଲେ ସେମାନେ ଅବଶ୍ୟ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେଣି, ତାପରେ ପୋଷାକ ପତ୍ର ମଧ୍ୟ ବଦଳିଗଲାଣି, କିନ୍ତୁ ଟିକେ ଯେଉଁ ସମାଜର ବିବାହ ବ୍ରତ ଏଗୁଡ଼ାକେ ଅପବ୍ୟୟ କରୁଛନ୍ତି, ଅର୍ଥର ଅପବ୍ୟୟ ହେଉଛି, ଅର୍ଥର ଅପବ୍ୟୟ କରୁଛନ୍ତି, ଅପବ୍ୟୟ ବୋଲି କୋଉଟା କରୁଛନ୍ତି ଅନ୍ୟ କାହାଣୀ ବି ଲୋକ ଗୋଟେ ନେଉଛନ୍ତି ସେ ଇଏ କରିବା ବୋଲି ଗୁଠି ବନ୍ଧା ବୋଲି ଗୋଟେ କରୁଛନ୍ତି, ଗୋଟେ ଲୋକ ନେଇକିରି ଭୋଜି ହାତ ଇତ୍ୟାଦି କରି ଅନ୍ୟ ବ୍ୟୟ କରୁଛନ୍ତି। ସେଟା ଆବଶ୍ୟକ ନୁହେଁ, ଆବଶ୍ୟକତା ଏତେ ନୁହେଁ, ଏତେ ଆବଶ୍ୟକ ଯେତିକି ଆବଶ୍ୟକ ତାଠୁ ବଢି ଯାଉଛି, ଏଇଟା ମୁଁ ଭାବୁଛି ଅପବ୍ୟୟ। ଆଚ୍ଛା, ଆପଣ ସଂକ୍ଷେପରେ କଣ ଉପଦେଶ ଦେବେ ଯୁବପିଢ଼ିଙ୍କୁ? ଯୁବପିଢ଼ି ସେମାନେ ତାଙ୍କ ପ୍ରତି କିଛି ଭୟ ଭକ୍ତି ଶ୍ରଦ୍ଧା ରଖିବେ, ଆଉ ପୂର୍ବକାଳର ପିଲାମାନଙ୍କ ଭଳି ଆଜିକାଲି ପିଲାମାନଙ୍କର ବିବାହ ଶେଷରେ ଆଉ ବାପା ମା ପରିବାର ପ୍ରତି ସେତେ ସ୍ନେହ ଶ୍ରଦ୍ଧା ଭକ୍ତି ରହୁନି, ଏଇଟା ଗୋଟେ ନିହାତି ଦରକାର। ବାପା ମା ଆମକୁ ଜନ୍ମ ଦେଲେ, ମଣିଷ କଲେ, କିନ୍ତୁ ଆମେ ଯେତେବେଳେ ମନୁଷ୍ୟ ହେଇଯାଉଛି ତାଙ୍କର ସେ ଋଣଟା ଆମେ କିଛି ପରିଶୋଧ କରିବା ସେ ମନୋଭାବଟା। ଆଉ ଆଜିକାଲି ପିଲାମାନଙ୍କର ସମସ୍ତଙ୍କର ବୋଲି ମୁଁ କହୁନି, ଅଧିକାଂଶ ଲୋକଙ୍କର ରହୁନି, ସେଇଟା ରହିବା ଆବଶ୍ୟକ। ଆଚ୍ଛା, ଗାଁ ପ୍ରତି ଯୁବପିଢ଼ି କ'ଣ କରିବା ଦରକାର? ଗାଁରେ ଯୁବପିଢ଼ି ଅଛନ୍ତି ଟିକେ ଗାଁର ଉନ୍ନତି କରିବେ, ଉନ୍ନତି କରିଲେ ଆମର ଏଠି ଯାହା ଅଛି ହାଇସ୍କୁଲ ଯାଉଛି, ସେଟା ଅଛି, ଆଉ କଲେଜ ନାହିଁ, ଗୋଟେ କଲେଜ କେମିତି କରିବା ସେଥିପ୍ରତି ଦୃଷ୍ଟି ଦେବେ। ତାପରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ଗୋଟେ ମଧ୍ୟ ଯୋଉଟା ପ୍ରତି ସେମାନେ ଟିକେ ଦୃଷ୍ଟି ଦେବେ, ଆଉ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ, କୂଅ ପୋଖରୀ ଏଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ, ଏଗୁଡ଼ା ରଖିବା ଆଜିକାଲି ଯୁବପିଢ଼ି ଲୋକଙ୍କର କର୍ତ୍ତବ୍ୟ। ଆଚ୍ଛା, ବର୍ତ୍ତମାନ ଆପଣ ଗାଁରେ ସବୁଠୁ ବୟସ୍କ ଲୋକ, ଆପଣ ଏଇସବୁ ଜାଣିଲା ପରେ ଆପଣଙ୍କୁ ଖୁସି ଲାଗୁଛି? ମୁଁ ଜଣେ ବୟସ୍କ ଲୋକ ବୋଲି ମୋର ଖୁସି ଲାଗିଲେ ମଧ୍ୟ ମୋର ଶାରୀରିକ ଅବସ୍ଥା ଯାହା ମୁଁ ସେଇଟାକୁ ଧରିକିରି ଭାବୁଛି, ଆଉ ଖୁସି କାରଣ ସବୁବେଳେ ଚାଲିଲେ ପଡ଼ିଯାଉଛି, ଆଉ ଉଠିଲେ ପଡ଼ିଯାଉଛି, ସେଇଠି ଉଠିଲେ ପଡ଼ିଯାଉଛି, ତେଣୁ ମୁଁ ଭାବୁଛି ଭଗବାନଙ୍କର ଏତେ ପ୍ରତି ଆଶୀର୍ବାଦ କାହିଁକି ଏତେ ବୟସରେ ଯେତେବେଳେ ନିଜର କର୍ମେନ୍ଦ୍ରିୟ ଗୁଡ଼ାକ କର୍ମଣୀୟ ହେଇଯାଉଛନ୍ତି ସେତେବେଳେ ସଂସାର ବିଧା ନିଜଟା ଭଲ। ଆଚ୍ଛା, ଆପଣଙ୍କର ସାଙ୍ଗସାଥୀଙ୍କ ନାଁ କେତେ ଜଣଙ୍କର କହିବେ? ମୋର ସାଙ୍ଗସାଥୀ ହେଲେ ଆମ ସାହିରେ ବୁଦ୍ଧି ପ୍ରଧାନ, ଭାଗିରଥୀ ପ୍ରଧାନ, ତାପରେ ଇଏ କାଶୀ ସାହୁ, ଆଉ ସେ ବଡ଼ ସାହୁ ଆନନ୍ଦ ସାହୁ, ଆଉ ନାରାୟଣ ପ୍ରଧାନ, ବିଦ୍ୟାଧର ପ୍ରଧାନ, ଆଉ ଆମଠୁ ବୟସ ଅଧିକ ଲୋକ ହେଉଛନ୍ତି ଭଲପାଣି ସାହୁ, ତାପରେ ଲୋକନାଥ ସାହୁ,
ଛବିଲାଲ ପଟ୍ଟନାୟକ, ତାପରେ ଭାଇନ ସାହୁ, ଆଉ ଲିଙ୍ଗରାଜ ସରସ୍ୱତୀ, ରାମଚନ୍ଦ୍ର ସରସ୍ୱତୀ, ଆଉ କୃଷ୍ଣଚନ୍ଦ୍ର ସରସ୍ୱତୀ, ମାଗତୀ ସରସ୍ୱତୀ, ଅଛନ୍ତି ଚନ୍ଦ୍ର ପ୍ରଧାନ, ଉତ୍ସବ ପ୍ରଧାନ, ମାଧବ ସାହୁ, ହଉ ଧନ୍ୟବାଦ ବାପା ଆପଣ ସହିତ ଯୋଉ ସାକ୍ଷାତ କରାଯାଇଥିଲା ଆପଣ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।